ସମସ୍ତଙ୍କ ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆସନ୍ତୁ ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯିରିମିୟ ତାର 33ର 3 ପଦ ପଢ଼ିବା ଏବଂ ଆମେ ପ୍ରଭୁଙ୍କର ଗୌରବ କରୁଥିବା। ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଆମେ ଦେଖୁ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ମହତ ମହତ ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମମାନଙ୍କୁ ପରାମର୍ଶ ଦେଉଅଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ବାକ୍ୟ ଆମମାନଙ୍କୁ ପରାମର୍ଶ ଦେଉଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ତୁମ୍ଭେ ମାନେ ଆମେ, ଲେଖା ଅଛି ତୁମ୍ଭେ ବୋଲିକିନା। ମାତ୍ର ଆମ୍ଭେମାନେ କ'ଣ କରିଥାଉ? କୌଣସି ପ୍ରଭୁଙ୍କର ଦାସକୁ, କୌଣସି ପ୍ରଭୁଙ୍କ ଲୋକମାନଙ୍କୁ ଆମେ ସମସ୍ତେ କ'ଣ କରିଥାଉ? ଆଜ୍ଞା, ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଆମ ପାଇଁ ଟିକେ ଏଇ ପ୍ରକାର ପରିସ୍ଥିତି ହେଇଛି, ଏଇ ପ୍ରକାର ସମସ୍ୟା ହେଇଛି, ଆଜ୍ଞା, ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଆମେ ଏଇ ପ୍ରକାର କ'ଣ କରିଥାଉ? ଅନ୍ୟମାନଙ୍କୁ ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ନିବେଦନ ଆମେମାନେ ଜଣାଇଥାଉ। ମାତ୍ର ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରାମର୍ଶ ଦେଉଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ଯଦି ଆମମାନଙ୍କ ଜୀବନରେ ଅନେକ ସମସ୍ୟା ଅଛି, ଅନେକ ବିପଦ ଅଛି, ଅନେକ ଆପଦ ଅଛି, ଯାହା ବି ସମସ୍ୟା ଅଛି, ଆମେ ସମସ୍ତେ ଆମ୍ଭ ପାଇଁ ଆମ୍ଭେ ନିଜେ ପ୍ରାର୍ଥନା କରିବା। ଆମ ଅପରାଧ ପାଇଁ, ଆମ ପାପ ପାଇଁ, ଆମର ଭୁଲ ପାଇଁ, ଆମର ସମସ୍ୟା ପାଇଁ ଆମେ ନିଜେ ପ୍ରାର୍ଥନା କରିବା। ଯଦି ଆମେ ନିଜେ ପ୍ରାର୍ଥନା କରିବା, ସେ ପ୍ରାର୍ଥନାର ଉତ୍ତର ପ୍ରଭୁ ଆମମାନଙ୍କୁ ଦେବେ। ଏବଂ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରାମର୍ଶ ଦେଉଛି, ଯେଉଁ କାମ ଅଟକାଇ ରହିଯାଇଛି, ଯେଉଁ ମହତ ମହତ କାମ, ଅଜ୍ଞାତ ମହତ ମହତ କର୍ମ, ଦୁଷ୍କର୍ମ ବିଷୟମାନ ପ୍ରଭୁ ଆମମାନଙ୍କୁ ସଫଳ କରାଇବେ। ଯଦି ଆମେ ଅନ୍ୟକୁ କହିବା, ଯଦି ଆମକୁ ଭୋକ ଲାଗୁଛି, ତୁମେ ଖାଇଦିଅ, ମୋତେ ପେଟ ପୁରିବ, ଏହି ପ୍ରକାର ଯଦି ଆମେ କହିବା, ଆମର ଭୋକ ମେଣ୍ଟିବ ନାହିଁ। ଯଦି ଆମକୁ ଭୋକ ଲାଗୁଛି, ଆମେ ଖାଇଲେ ଆମକୁ